ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଲୋଚନାଟି ହେଉଛି 10 ଟଙ୍କିଆ ଗେଣ୍ଡୁ। ଆପଣମାନେ ସମସ୍ୟାର ମାନେ ସମ୍ମୁଖୀନ ପଡୁଥିବେ, ଯେହେତୁ ଗେଣ୍ଡୁ ଏବେ ମାର୍କେଟରେ ପ୍ରବଳ ଭାସିଲାଣି। କିନ୍ତୁ ଦୋକାନ ବାଲା ଆରମ୍ଭ କରିକି ବ୍ୟାଙ୍କ ସହିତ ମଧ୍ୟ ନବାକୁ ନାରାଜ। ସେଇଟା ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ, ଟିସି apply. ସେଥିପାଇଁ ସାନ ସାନ ବେପାରୀ ମଧ୍ୟ, ଛୋଟ ଛୋଟ ଦୋକାନ ମଧ୍ୟ 10 ଟଙ୍କା ଗେଣ୍ଡୁ ନେବାକୁ ବଡ କଷ୍ଟ ଲାଗେ, କଷ୍ଟ ଅନୁଭବ କରୁଛନ୍ତି। କାହିଁକି ଯୋଉ ଯୋଜନା କରୁଛନ୍ତି ଗେଣ୍ଡୁ ଉପରେ, ସେ ଗେଣ୍ଡୁ ବର୍ତ୍ତମାନ ବ୍ରହ୍ମପୁର ସହରରେ କେହି ନେଇ ପାରୁନାହାନ୍ତି କିମ୍ବା ଆମ ରାଜ୍ୟରେ କେହି ବି କୋଉ ଏରିଆରେ ମଧ୍ୟ ଦେଖିବେ ଆପଣ, ଗେଣ୍ଡୁର ସମସ୍ୟା ବହୁତ ହେଇକି ଅଛି। ଆର ସମସ୍ୟାର ସମାଧାନ କେବଳ ଏ ବ୍ୟାଙ୍କ ବ୍ୟାଙ୍କ ମାନଙ୍କ ପାଖରେ ଅଛି। କିନ୍ତୁ ବ୍ୟାଙ୍କର ସେମାନେ ଭାଇ ନେଉନାହାନ୍ତି। ତ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି କି ଯିଏ ନ ନବ ତାକୁ ଦେଶଦ୍ରୋହୀର ଲାଗିବ ସିଲ୍, ତ ବ୍ୟାଙ୍କ ମାନଙ୍କୁ ପ୍ରଥମ କହିବା କଥା, ଉପଦେଶ ଦେବା କଥା ସେମାନଙ୍କୁ। ଆମେ ସାଧାରଣ ଲୋକ ଯୋଉ ଅସୁବିଧାରେ ପଡୁଛୁ, ଏ ସାଧାରଣ ଲୋକଙ୍କ ଅସୁବିଧା ବଡ ବଡ ଲୋକଙ୍କୁ ଟିକେ ଜାଣିବାକୁ ପଡିବ। ସେଥିପାଇଁ ଆମେ ଏଇ ପ୍ରକାର ଭିଜୁଆଲ ମାଧ୍ୟମରେ, ସୋସିଆଲ ମିଡିଆରେ ଟିକେ ଟିକେ କହିବାକୁ ପଡୁଛି। ଆଉ ଆପଣମାନେ ଯଦି ଏଇ କିଛି ଅସୁବିଧାର ସମ୍ମୁଖୀନ ପଡୁଥିବେ ବୋଲେ ଏଇଟା ଟିକେ ଆପଣ ସେୟାର କରନ୍ତୁ, ଲାଜ କରନ୍ତୁନି, କଷ୍ଟ ଅନୁଭବ କରନ୍ତୁନି। ଆପଣଙ୍କ କିଛି ଖର୍ଚ୍ଚ ହବନି। ଯଦି ଆପଣ 10 ଟଙ୍କା ଅନୁଭବ, ମାନେ 10 ଟଙ୍କା ଗେଣ୍ଡୁ ଯଦି ଅସୁବିଧାରେ ପଡିଛନ୍ତି କି କେହି ନେଇ ନଉନାହାନ୍ତି କି କିଛି ଇଏ କରୁନାହାନ୍ତି, ଏତିକି କହୁଛି ଭାଇ ମାନେ। ବେଶୀ ଭିଡିଓ ଆପଣଙ୍କ ସମୟ ମଧ୍ୟ ବେଶୀ ନଉନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।